Love you all. ଏଠି ତିନିଟା ମୋଡ଼ ଦେଇଛି। ଫାର୍ଷ୍ଟ ରେନ୍ ମୋଡ଼ ଷ୍ଟାର୍ଟ କର। ରେନ୍ ମୋଡ଼ରେ ସ୍ପିଡ଼ଟା କେତେ ରହୁଛି, ତାହେଲେ ଅର୍ବାନ୍ ମୋଡ଼, ତାପରେ ସ୍ପୋର୍ଟସ୍ ମୋଡ଼, ତିନିଟା ମୋଡ଼ରେ ଚେକ୍ କରି ଦେଖିବେ ଗାଡ଼ିର ସ୍ପିଡ଼ଟା କେତେ ରହୁଛି। ବର୍ତ୍ତମାନ ଅର୍ବାନ୍ ମୋଡ଼ ଟେଷ୍ଟ କରିବେ, ମାନେ ଏଇଟା ମାନେ ରାସ୍ତା ଠିକ୍ ଥିଲେ ଆହୁରି ଆଭରେଜ ସ୍ପିଡ଼ ଯାଇଥାନ୍ତା, ମାନେ ସ୍ପିଡ଼ଟା ଆହୁରି ବଢ଼ିଥାନ୍ତା, କିନ୍ତୁ ରାସ୍ତା କମ୍ ଥିବା ଯୋଗୁଁ ଠିକ୍ କରି ହେଉନି। ମାନେ ଗୋଟେ 2 କିଲୋମିଟର ସ୍ପିଡ଼ଟା ଚେକ୍ କରିବା ଅସମ୍ଭବ। ଚାଲନ୍ତୁ ହେଲେ ବି ଅର୍ବାନ୍ ମୋଡ଼ ଚେକ୍ କରିଦେଉଛି। ତା ସେଠି ସ୍ପୋର୍ଟସ୍ ମୋଡ଼ ତ କରିହେବନି, ମାନେ ତା'ର ଆହୁରି ବି ସ୍ପିଡ଼ଟା ଥାଉଛି। ହାଏଷ୍ଟ ମୁଁ ଚଲେଇଛି ସେଇ 125 ପାଖାପାଖି। ଚାଲନ୍ତୁ ଅର୍ବାନ୍ ମୋଡ଼ ଚେକ୍ କରିଦେବା। ଭାବିଥିଲି ଆସିଲା ପରେ ଏଠି ମାନେ ସ୍ପିଡ଼ ଚେକ୍ କରିବା ପାଇଁ ମାନେ ସ୍ପେସ୍ଟା ମିଳିଯିବ ଭାବୁଥିଲି, କିନ୍ତୁ ଏଠି ଏଇ ରୋଡ଼ରେ ମାନେ ସ୍ପିଡ଼ ଚେକ୍ କରିବା ଅସମ୍ଭବ। ମାନେ ସେଇ ଯେତିକି ମୋର ଆଭରେଜ ସ୍ପିଡ଼ ଥିଲା ତା'ଠି ବି ଅଧିକ ରହୁଛି, କିନ୍ତୁ ତା'ଠୁ କମ୍ ଆସିଲା। ଏଠି ସ୍ପିଡ଼ ଆଚିଭମେଣ୍ଟ ବୋଲି ଗୋଟେ ଆସେ, ସେଇ ଜିନିଷଟା ଏଠି ସୋ କରିବା ପାଇଁ ମୋତେ ଦେଖିବାକୁ ମିଳିଲାନି। ଚାଲନ୍ତୁ ଦେଖିବା, ଏଇ ଭିଡ଼ିଓଟା ତ ସକ୍ସେସଫୁଲ୍ ହେଲାନି, ଆଉ କେଉଁଠି ଯଦି ମିଳୁଛି ଏମିତି ଖାଲି ରୋଡ଼ ତାହେଲେ ସ୍ପିଡ଼ଟା ଚେକ୍ କରିକି ଦେଖେଇବି ଆଉ। ଚାଲନ୍ତୁ ଆଜିର ବ୍ଲଗ୍ଟା ଏଠି ଶେଷ କରୁ। ଯଦି ଟିକେ ଭଲ ଲାଗିଲା ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରି ପାଇଥିବେ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ ଆଉ। ଧନ୍ୟବାଦ।